ଆମେ ବର୍ତ୍ତମାନ 77ତମ ସ୍ୱାଧୀନତା ଦିବସ ପାଳିଲୁ, କିନ୍ତୁ ଏ 77 ବର୍ଷ ଭିତରେ ଆମର ଚିତ୍ର ଚରିତ୍ର ବଦଳି ଯାଇଛି। ବୋଲେ ସ୍ୱାଧୀନତା ପାଇଁ କେତେ ଯେ ଶହୀଦ ଜୀବନକୁ ଦେଲେ ଘାସ, ବିସ୍ମରଣ ସମୁ ତାଙ୍କ ବଦାମ ସାକ୍ଷିକା ଇତିହାସ, ଜାତିର ଜନକ ଜାଗ୍ରତ କରିଦେଲେ ହିମାଚଳ କୁମାରିକା, ସ୍ୱାଧୀନତା ପରେ ମହାତ୍ମା ଗାନ୍ଧୀକୁ ଦେଲୁ ସିନା ଆମେ ଧୋକା, ଜୀବନକୁ ନେଇ ପ୍ରାଣ ଭରି ଦେଲୁ, ଅମର ଶବଦ ଯୋଡ଼ି ସ୍ୱାଧୀନ ଦିବସ ଜୟଗାନ କଲୁ, ଛିଡ଼ା ହୋଇ ଧାଡ଼ି ଧାଡ଼ି ଏ ଶହୀଦ ବୃନ୍ଦ ଅଜ୍ଞାନରେ ଅନ୍ଧ ସ୍ୱତନ୍ତ୍ରୀ ଜନଗଣ ତବ ଆନ୍ଦୋଳନ ବିଫଳ ହୋଇଛି, ଏ ରାମ ରାଜ୍ୟର ସ୍ୱପ୍ନ ଜାତିର ଐକ୍ୟ ବଜାୟ ରଖ ଲାଭ ନାହିଁ ଦେଇ ବକ୍ତୃତା, ସ୍ୱାର୍ଥରେ ଅନ୍ଧ ସମତ ହୋଇଛେ ପରସ୍ପର ପରି ତିକ୍ତତା, ଯେ ଦେଶ ଜନ୍ମ ଗାନ୍ଧୀ ଗୋପବନ୍ଧୁ ସେ ଦେଶ ସନ୍ତାନ ହୋଇ ନିଜ ସ୍ୱାର୍ଥ ବିନା କେ କ'ଣ କରିଛ କହିକି ପାରିବ ଭାଇ, ନିଜ ମାତୃଭାଷା ପାଟିରେ କୋରେ ନା ଏରାଞ୍ଜିରେ ଦେଉ ଭାଷଣ, ସେବା ସେବା କରି ଜାତୀୟତା ନାମେ କରୁଛୁ କାଲି ଶୋଷଣ, ହେ ଉତ୍କଳମଣି ଉତ୍କଳ ଗୌରବ ଆଉଥରିଣ ଜନ୍ମ, ଏ ଅଭିଶା ଏତିକି ବୁଝାଇ ଯାଅ ଜାତୀୟ କଥା ମରମ, ଏକୁଳରେ ବଢ଼ି ଏକୁଳେ ଜନ୍ମେ ଏଇଟା ଆମ କରମ, ଏ ଦେଶ ସନ୍ତାନ କହିବା ପାଇଁକି ଲାଗୁନି ଆମକୁ ଶରମ।